ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସବୁବେଳେ ପ୍ରାୟ ଘଟେ, ଗୋଟେ ବର୍ଷରେ ଅତି କମରେ 2 ସୂର୍ଯ୍ୟପରାଗ ହୋଇଥାଏ, ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ପ୍ରତି 18 ଭିତରେ ନିଶ୍ଚୟ ଥରଟେ ଘଟିଥାଏ। ଆଉ ଏଇ ଯୋଉ ସୂର୍ଯ୍ୟପରାଗଟି ଘଟୁଛି ସେଇଟା ଆମର ଭାରତୀୟ ସମୟ ରାତି 9:12 ହେଇ ଆରମ୍ଭ ହୋଇ ତା ପରଦିନ 2:22 ଶେଷ ହେଉଛି, ସେତେବେଳେ ଆମର ଏଠି ରାତି ହେଇଯିବ। ଏହା ଆମେରିକା, କାନାଡ଼ା, ମେକ୍ସିକୋ ଏଇଭଳିଆ ଅଞ୍ଚଳରେ ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆଉ ତାକୁ ଦେଖିବା ପାଇଁକା ସେଇ ଅଞ୍ଚଳରେ ପାଖାପାଖି 4 କୋଟି ଲୋକ ବର୍ତ୍ତମାନ ଏକତ୍ରିତ ହୋଇ ଅପେକ୍ଷା କରି ରହିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ଯାହାକି ଆମର ଗ୍ରହ ନକ୍ଷତ୍ର ଆଉ ସୂର୍ଯ୍ୟପରାଗ ବିଷୟରେ ଅନେକ ତଥ୍ୟ ଆମକୁ ଦେବ, ତେଣୁ ବୈଜ୍ଞାନିକ ମାନେ ଉତ୍ସାହିତ ହୋଇ ରହିଛନ୍ତି, ତାକୁ ଅପେକ୍ଷା କରିଛନ୍ତି। ନିହାତି ଭାବରେ ଯଦି କହିବା, ଯେମିତି ଆପଣ କହୁଛନ୍ତି କିଛି ପୃଥିବୀର କିଛି ସ୍ଥାନରେ ଏହା ଦୃଶ୍ୟମାନ ହେବ, କିନ୍ତୁ ଏତେ ଚର୍ଚ୍ଚା ଏ ଘଟଣାକୁ ନେଇକି କାହିଁକି ହେଉଛି? ଯେମିତି ଆପଣ କହୁଛନ୍ତି ସବୁ ସମୟରେ ହୋଇଥାଏ, କିନ୍ତୁ ଏହାଦ୍ୱାରା କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରିବ? ନିଶ୍ଚିତ ଭାବରେ ପ୍ରତ୍ୟେକ ସୂର୍ଯ୍ୟପରାଗ ସମୟରେ ଆମେ କିଛି କିଛି ତଥ୍ୟ ପାଇଥାଉ, ନୂଆ ତଥ୍ୟ। ତା ଛଡ଼ା ଯେଉଁ ତଥ୍ୟ ଆଗରୁ ଥାଏ ତାକୁ ମାନେ ଆଉ ଥରେ ପରୀକ୍ଷଣ ମଧ୍ୟ କରାଯାଏ। ଆଉ ଏଇ ସୂର୍ଯ୍ୟପରାଗଟି ବହୁତ ଦୀର୍ଘ ସମୟ ଧରି ରହିବ, ପ୍ରାୟ 5:22 ସମୟ ରହିବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର ଅବଧିଟା, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗଟା ରହିବ 4:28 ପାଖାପାଖି, ଯୋଉଟାକି ବହୁତ ଅଧିକ, କାରଣ ବେଳେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗ 1 ପାଇଁ ହେଇଥାଏ, 1.5 ପାଇଁ ହେଇଥାଏ, କିନ୍ତୁ ଯେହେତୁ ଏତେ ସମୟ ଧରି ପୂର୍ଣ୍ଣ ସୂର୍ଯ୍ୟପରାଗ ରହୁଛି ସେଇଟା ନିଶ୍ଚିନ୍ତ ଭାବରେ ଆମର ଗୋଟେ ବହୁତ ବଡ଼ ମାନେ ସୁବିଧା ବୋଲି ଆମେ କହିପାରିବା। ନିହାତି, ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।